প্রিয় দর্শক বন্ধুগণ নমস্কার। আসিଅଛି ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଖବର ନେଇ, ଯାହାକି ଆପଣମାନେ ନିହାତି ଦେଖିବା ଦରକାର। ଓଡ଼ିଶାର ପାଣିପାଗ ଖବର ବିଷୟରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଶୀତ ମଧ୍ୟରୁ ହଠାତ୍ ପାଗର ପରିବର୍ତ୍ତନ ହେବାକୁ ଯାଉଅଛି। ନଭେମ୍ବର ମାସ 21 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ବିରାଟ ପରିବର୍ତ୍ତନ ହେବ। ପାଗର କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିଲେଣି ଲଘୁଚାପ। ଏହି ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାକୁ ଆରମ୍ଭ କଲେଣି। ଘୂର୍ଣ୍ଣିବଳୟଟି ଦକ୍ଷିଣ ବଙ୍ଗୋପସାଗରରେ କିଛି ସମୟ ରହିବ, ପରେ ଶ୍ରୀଲଙ୍କା ହୋଇ ଦକ୍ଷିଣ ଭାରତ, ଚେନ୍ନାଇ, ଆନ୍ଧ୍ରପ୍ରଦେଶରେ ଲଘୁଚାପରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗରୁ ସୂଚନା ମିଳିଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଏବଂ ଦକ୍ଷିଣ ପୂର୍ବ ଭାରତରେ ପ୍ରବଳ ଭାବରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁଗଣ, ଜାଣି ରଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିଛି ସମୟ ଅପେକ୍ଷା କରିବ, ତାପରେ ବଳ ଗୋଟାଇବା ପାଇଁ ଆରମ୍ଭ କରିବ। 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ଲଘୁଚାପ ଏବଂ ଘୂର୍ଣ୍ଣିବଳୟଟି 23 ବେଳକୁ ଅଧିକ ଘୂର୍ଣ୍ଣିତ ହୋଇ ଅବପାତରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ନଭେମ୍ବର 21-29 ତାରିଖ ମଧ୍ୟରେ ଲଘୁଚାପ 28 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ସ୍ଥଳଭାଗକୁ ଛୁଇଁବ, ଯାହାକି ଚେନ୍ନାଇ, ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶା ହୋଇ ଛତିଶଗଡ଼ ପଟେ ଯିବ। ଘୂର୍ଣ୍ଣିବଳୟଟି, ଯାହାକି 29 ଓ 30 ମଧ୍ୟରେ ପଶ୍ଚିମ ଦିଗକୁ ଗତି କରିବ। ଘୂର୍ଣ୍ଣିବଳୟଟି ଓଡ଼ିଶାର ଉପକୂଳ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଅଛି। ଏହା ଥିଲା ଲଘୁଚାପ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଏବେ ଜାଣି ରଖିବା ଓଡ଼ିଶାରେ ଶୀତ କେଉଁ ଜିଲ୍ଲାରେ କେତେ ପରିମାଣରେ ଶୀତ ଏବଂ କେଉଁ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି ହୋଇଅଛି। ଦର୍ଶକ ବନ୍ଧୁ, ରାଜ୍ୟ ସାରା ଜାଗାରେ ଶୀତ, କିନ୍ତୁ ତା ମଧ୍ୟରୁ କେତେକ ପ୍ରମୁଖ ସହରରେ ଅଧିକ ମାତ୍ରାରେ ଶୀତ ଜଣାପଡ଼ୁଅଛି। ଯେମିତି ଆଜି ପାଇଁ 6ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ, କିନ୍ତୁ ତା ମଧ୍ୟରୁ ବାରିପଦା, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଭବାନୀପାଟଣା, କୋରାପୁଟ ଏବଂ ନବରଙ୍ଗପୁରରେ ମଧ୍ୟ ଅଧିକ ମାତ୍ରାରେ ଶୀତ ଅନୁଭୂତ ହେବ ବୋଲି ଅନୁଭବ କରାଯାଉଛି। ସକାଳ ସମୟରେ ଘନ କୁହୁଡ଼ି, ଜାର, କାକର ଦେଖିବାକୁ ମିଳୁଅଛି। କିନ୍ତୁ ରାଜ୍ୟର ପ୍ରଧାନ ସହରର ତାପମାତ୍ରା ବିଷୟରେ ଦେଖିବା, କୋରାପୁଟରେ 11 ଡିଗ୍ରୀ, ନବରଙ୍ଗପୁରରେ 12 ଡିଗ୍ରୀ, ଭବାନୀପାଟଣାରେ 11 ଡିଗ୍ରୀ, ରାୟଗଡ଼ାରେ 14 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ, ଢେଙ୍କାନାଳରେ 12 ଡିଗ୍ରୀ, ବରଗଡ଼ରେ 13 ଡିଗ୍ରୀ, କେନ୍ଦୁଝରରେ 11 ଡିଗ୍ରୀ, ରାଉରକେଲାରେ 10 ଡିଗ୍ରୀ, ସୁନ୍ଦରଗଡ଼ରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10 ଡିଗ୍ରୀ, କଟକ ଜିଲ୍ଲାରେ 13 ଡିଗ୍ରୀ, ଭୁବନେଶ୍ୱରରେ 13 ଡିଗ୍ରୀ, ଶିମିଳିଗୁଡ଼ାରେ 6.3 ଡିଗ୍ରୀ ଏବଂ ଉଦୟଗିରିରେ 7 ଡିଗ୍ରୀ ଏବଂ ଲାଷ୍ଟରେ ହେଲା ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ବୋଲି ରେକର୍ଡ କରାଯାଇଛି ଗତ ରାତିରେ। ଏହା ଥିଲା ଆଜିର ପାଣିପାଗ ବିଷୟରେ ଖବର। ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସମ୍ବନ୍ଧୀୟ ଖବର, ଓଡ଼ିଶା ଦକ୍ଷିଣ ଭାରତରେ ଲଘୁଚାପ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ବୋଲି ଅନୁରୋଧ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ଟିକୁ ଅନ୍ କରି ରଖିବେ, ଯାହାକି ସର୍ବପ୍ରଥମେ ଆଗାମୀ ଅପଡେଟ୍ଟି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଏବଂ ସେୟାର କରି ଅନ୍ୟମାନଙ୍କୁ ଦେଖିବାର ସୁଯୋଗ କରିଦେବେ ବୋଲି ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।